ପିଲାମାନେ ଆଜି ଆମେ ଅ ଠାରୁ ଲ ପର୍ଯ୍ୟନ୍ତ ଶିଖିବା। ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ରୁ ଏ ঐ ଓ ଔ କ ଖ ଗ ଘ ଙ ଚ ଛ ବର୍ଗେ ଜ ଝ ঞ ଟ ଠ ଡ ଢ ମୂର୍ଧଣ୍ୟ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଅନ୍ତସ୍ଥ ଜ ର ଳ ବ ତାଲବେଶ ମୂର୍ଧନ୍ୟଷ ଦନ୍ତେଶ ହ କ୍ଷ ୟ ଲ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ